ଖାଲି ଖାଲି ତା ଫଟୋ ଉଠେଇନି ସତ ସେ ଜାଲ ଛିଡ଼ି ଦେଇଛି ତ ସେଟା ଭିଡ଼ିଓ କରି ଛାଡ଼ିଦେ ଥରୁଛି କଟିଆ ସତକାର କହୁନି ମୋ ଚାଲିଛି ତୁ ଚାଲିଛି ଏଠି ବନ୍ଦ ନାହିଁ ସେରକମ ବେଳେ କଟ ମୁଁ କରିଥିଲି ରଡ଼ାକୁ କଟ ବଞ୍ଚିଥିଲା ତାକୁ ଆଉ ମାଛ ପଡ଼ିଲାନି ଲାଷ୍ଟ ଗୁନ୍ଥିକି ତାକୁ ଜଳକୁ ଖଣ୍ଡିଥିଲା ରଡ଼ା ଗୋଟେ ସେ ଢେର ଦିନକା କଥା ବଡ଼ ତ ଏଟା ତୁମେ କର ହେଇଛି କୁଇଣ୍ଟାଲ ଖଣ୍ଡେ ହେଇଛି ସେ ଟାଣ ତ ବେଳେ ଧରି ନାଇଁ ମୁଁ କରିନି